ହ୍ୟାଲୋ ଭ୍ରିୱାନ୍ ୱେଲକମ୍ ଟୁ ଏସ୍ଏସ୍ ଓଡ଼ିଆ ଟ୍ୟୁଟୋରିଆଲ ଆଜି ଆମେ ୱେଭିସ୍ ଡିଜିଟି ଓଡ଼ିଆ ସରପ୍ରାଇଜ୍ ଟେଷ୍ଟ ନାଇନ୍ର କ'ଣ ରହିଥିଲା ପ୍ରଶ୍ନାାବଳୀ ସେ ବିଷୟରେ ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା ପ୍ରଥମ ପ୍ରଶ୍ନ ହେଉଛି କୋଚିନିନ୍ଦା ଖଳାଦିନାଙ୍ଗ୍ ଶତାଞ୍ଚ ଗୁଣ କୀର୍ତ୍ତନ ଏହା କିଏ କହିଛନ୍ତି ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ କବିରାଜ କହିଛନ୍ତି ଚନ୍ଦ୍ରାବତୀ ଦାସ କାହାର ପ୍ରାଇଭେଟ୍ ସେକ୍ରେଟାରୀ ଥିଲା କୁମାର ସାହେବଙ୍କର ଦୁଇ ପ୍ରକାର ଅଳଙ୍କାରର ନାମ କ'ଣ ଶବ୍ଦ ଅଳଙ୍କାର ଓ ଅର୍ଥାଳଙ୍କାର ଉପମାନ ଓ ଉପମେୟରେ ସଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ ଉପମା ଅଳଙ୍କାର ଆଦର୍ଶବୋଧ ନ ରହିଲେ କାହାର ଉନ୍ନତି ଅସମ୍ଭବ ଜାତୀୟ ଜୀବନର କବିର ବ୍ୟଥା କବିତାର କବି କିଏ ଚିନ୍ତାମଣି ବେହେରା ପାଠକ ଉପରେ ସାହିତ୍ୟର ପ୍ରଭାବ ତ୍ରିବିଧ ବୋଲି କିଏ କହିଛନ୍ତି ହୋରେଶ ଗୋପୀମାନଙ୍କ ସମ୍ବାଦ ଘେନି କିଏ ମଥୁରା ନଗରୀକୁ ଯାଇଥିଲେ ଉଦ୍ଧବ ଗଙ୍ଗାଧର ମେହେର କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ ତନ୍ତୁବାୟ ପରିବାର ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ କ'ଣ କହନ୍ତି ତାହାକୁ ତଦ୍ଧିତ କହନ୍ତି ଘାସଳ୍ପର ମୁଖ୍ୟ ଚରିତ୍ର କିଏ ଲିଙ୍ଗା କେଉଁ ସନ୍ଧି ଯୋଗୁଁ ନିରାକାର ଶବ୍ଦ ହୋଇଛି ବିସର୍ଗ ସନ୍ଧି ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା ଷଷ୍ଠତମ କେଉଁ ବିଦେଶୀ ପରିପ୍ରାଜକ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ହୁଏନ୍ ସାଙ୍ଗ ନୀଳଶୈଳ ଉପନ୍ୟାସର ନାୟିକା ଭାବେ ଲେଖକ କାହାର ପରିଚୟ ଦେଇଛନ୍ତି ସରଦେଇଙ୍କର ବାକ୍ୟର ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ତିନି ଭାଗରେ ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟ ପୂର୍ବ ମାଗଧି ଅପଭ୍ରଂଶ କେଉଁ ଦୈନିକ ଖବରକାଗଜ ସମ୍ପାଦନ ଦାୟିତ୍ୱ ନେବା ପାଇଁ ବିଜୁବାବୁ ଲେଖକଙ୍କୁ କହିଥିଲେ କଳିଙ୍ଗ ଗୋଟମା ଗାଁରେ କୃଷ୍ଣ ବୋଲି ନିଜକୁ ପରିଚୟ ଦେଇଥିବା ଚରିତ୍ରଟିର ନାମ କ'ଣ ବଟିଆ କେଉଁ ଓଡ଼ିଆ ଆତ୍ମଜୀବନୀ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଓଡ଼ିଆ ସାହିତ୍ୟରେ ପ୍ରଥମ ଭ୍ରମଣ କବିତାର ସୃଷ୍ଟା କିଏ ଫକୀରମୋହନ ସେନାପତି ମୈତ୍ରୀ ପାଦପର ଶାଖା ପ୍ରଶାଖା କାହାର ରଚନା ପ୍ରତିଭା ରାୟ ସେ ଘରକୁ ଗଲା ଏହା କେଉଁ ପ୍ରକାରର ବାକ୍ୟ ଏହା ହେଉଛି ସରଳ ବାକ୍ୟ ଆରିଷ୍ଟୋଟଲଙ୍କ ଦୃଷ୍ଟିରେ କାବ୍ୟ କେତେ ପ୍ରକାର ଦୁଇ ପ୍ରକାର ନାଟକ କେଉଁ ପ୍ରକାରର କଳା ଏହା ହେଉଛି ଏକ ମିଶ୍ର କଳା ବିଶିଷ୍ଟ ପଦରଚନା ରୀତି উক্তি আচার্য বামনক উক্তি অল্প সমাসযুক্ত কিংবা সমাসহীন ললিত রচনা কেউ রীতি যায় বৈদর্ভী রীতি ছন্দ মুখ্যত কেতে ভাগরে বিভক্ত দুই ভাগরে বিভক্ত ইজ ডিজিজ ক্লাম ইজ হেলথ এই উক্তিটি কাহার কর কেউ রসপাই বৈদর্ভী রীতি অভিপ্রেত নুহে বীর রসপ সৌদামিনী উপন্যাস ঔপন্যাসিক কি রায় চন্দ্রমা কি চন্দ্রা বেহরাণী ভক্তচরণ দাস মঠ এবার কেউটি অনখলা মথুরা মঙ্গল কাব্য আরম্ভে কদনা রয়েছে শ্রীকৃষ্ণকর କେଉଁଠି ଭୀମଭୋଇଙ୍କ ରଚନା ନୁହେଁ ତାରକ ସଂହାର ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ କେଉଁଠି ବରପାଲି ଦିନପତି କିଏ ସୂର୍ଯ୍ୟ ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ ଘାସଫୁଲ ଆଦିବାସୀ ଜନଜୀବନକୁ ନେଇ ରଚିତ ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ କେଉଁଠି ପାଳଭୂତ ସୁରେନ୍ଦ୍ର ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ ଉଣେଇଶହ ବାଇଶ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କେଉଁଟି ବନ୍ଦୀ ନାଟ୍ୟଶାସ୍ତ୍ରର ପ୍ରଣେତା କିଏ ଆଚାର୍ଯ୍ୟ ଭରତ ପ୍ରତାପ ରୁଦ୍ରଦେବ ବଳରାମ ଦାସଙ୍କୁ କେଉଁ ଭାବେ ସମ୍ବୋଧନ କରୁଥିଲେ ପରମଗୁରୁ জগমোহন রামায়ণরে কতোটি কাণ্ড রয়েছে সাতটি বৈলোচনর শিষ কি বলী উপেদ্রভঞ্জ কেউ যুগর কবি রীতি যুগ জগত শব্দর অন্য অর্থ কণ রাধা রাধানাথ রায় কেউ ভাবচিত কবি বর ভাব অবরোধ নাটকের বাসু ছাত্র শেষ প্রশ্ন জীবন সঙ্গীতর রচয়িতা কি কান্ত কবি লক্ষ্মীকান্ত মহাপাত্র এ থিলা টেস্ট নাইন রশ্নাবলী যা কি বর্তমানে আমি আলোচনা কলে যদি আপন মান ভিডিওটি ভাল লাগি থাকে তাহলে লাইক করতো ফ্রেন্ড মান সেয়ার করতু এবং আমলটি সবসক্রাইব করুন যা ফলক ভিডিও ভিডিওর নোটিফিকেসন আপন মানে যথাশীঘ্র পাইপারে থ্যাঙ্ক ইউ